ଆସିଲା ଏବେ ବଡ଼ ଦୁଃଖର ଖବର। ଖବରଟା ଏହିକି ଯେ 43,300 ଟଙ୍କା ଫାଇନ୍ ଲାଗିଯାଇଛି। ମୁଁ ଶୁଣିକିରି ମୁଣ୍ଡ ଖରାପ। ତ ଏବେ ମୁଁ କଟକ ଯାଉଛି। ଏ ଖବରଟା ସକାଳୁ ପାଇକିରି ମୁଣ୍ଡ ପୁରା ମୋର ଖରାପ ହୋଇଯାଇଛି। ତେଣୁ ଦେଖୁଛି, ଯାଉଛି ନିଜେ ଦେଖିବି ସେଠି କ'ଣ ହେଇଛି। ଗୋଟେ ବଡ଼ ଭାଇ ମୋତେ ଇନଫର୍ମ କଲେ କି 43,300 ଟଙ୍କା ଫାଇନ୍ ହେଇଛି। ଏଇଟା କ'ଣ ପାଇଁ ହେଇଛି? ଆପଣମାନଙ୍କୁ ଏଇଟା ସିକ୍ରେଟଲି ରହିଲେ, କାରଣ କହିଲେ ଆପଣମାନେ ମୋତେ ଗାଳି କରିବେ। ଏବେ ମୁଁ ମହାନଦୀ ପୋଲ ଉପରେ, ଏ ବର୍ଷା ଯୋଗୁଁ ପାଣି ପୁରା ଫୁଲ, ଚାରିପଟେ ପୁରା ପାଣି ଫୁଲ ହେଇଯାଇଛି। ଆସିଥିଲି ଆଉ 4-5 ଦିନ ତଳେ ଆସିଥିଲି, ପୁରା ଫାଙ୍କା ଥିଲା, ଏବେ କିନ୍ତୁ ପାଣି ପୁରା ଫୁଲ। ଏଠି ଦେଖନ୍ତୁ ଲେଖା ହେଇଛି, ଆଇ ଲଭ୍ କଟକ। ଲୋକମାନେ ତା ସାମ୍ନାରେ ଠିଆ ହେଇ ଖାଲି ସେଲ୍ଫି ନେଉଛନ୍ତି, ଆମର ବାମ୍ଫ ବାହାରିଗଲାଣି ଫାଇନ୍ କଥା ଶୁଣି। ଚାଲ ଯିବା, ଫାଇନ୍ ତ ଲାଗିଛି, ତ ଦେବାକୁ ପଡ଼ିବ। ଆଜିର ଭିଡ଼ିଓ ଏତିକି।